କହିଲେ ଆଜି ସେ କଟକ ଆସୁଛନ୍ତି ଆପଣମାନଙ୍କର ଖବର ଥିଲା କେତେ ସମୟ ଧରି ଆପଣ ଅପେକ୍ଷା କଲେ କେତେ ଏକ୍ସାଇଟେଡ୍ ଥିଲେ ଆପଣ ଖୁସି ଅନ୍ତରରୁ କେତେ ଏକ୍ସାଇଟେଡ୍ ଥିଲେ ମ୍ୟାଡମ୍ ଦେଖିବା ପାଇଁ ମୁଁ ଭାବିନଥିଲି ଦେଖା ହବ ବଟ୍ ସିଏ ଓହ୍ଲେଇକି ନିଜେ ହାତରେ ଦେଲେ ହ୍ୟାଣ୍ଡସେକ୍ କଲେ ଆଉ ସିଏ କହିଲେ ଭଲ ପାଠ ପଢ ମୋତେ ବହୁତ ଫିଲ୍ ମାନେ ବହୁତ ସ୍ପିଚଲେସ୍ କେତେ ସମୟ ଧରି ଅପେକ୍ଷା କଲେ ଆପଣମାନେ 9:15 ଏଇଠି ଅଛୁ ବଟ୍ ସେଠି ଦେଖା ହେଲାନି ବଟ୍ ଏଠି ଆସିକି ଓହ୍ଲେଇକି ନିଜ ହାତରେ ଦେଲେ ମ୍ୟାଡମ୍ କଟକ ଭିଜିଟ୍ ଥିଲା କେବେଠୁ ଜାଣିଥିଲେ ଆପଣମାନେ ଆସିଥିଲେ ପୋଷ୍ଟର ଲାଗିଥିଲା ଆଉ ଆଜି ସ୍କୁଲ ବି ସବୁ ବନ୍ଦ ଅଛି ଆଉ ବହୁତ ଖୁସି ଲାଗିଲା ଛୁଟି ଦିଆଯାଇଛି ଆଉ ଆଜି ଯାଉ ସେଥିପାଇଁ ଆମେ ଆସିକି ଆଜି ଦେଖିପାରୁଛୁ ଚକୋଲେଟ୍ ଦେଲେ ଲାଇକ୍ ସ୍ପିଚ୍ଲେସ୍।